ବୋଉ କହିଲା ମୁଁ ସାଲା ଚୁତିଆଟା ଥାଉ ଥାଉ ତମେ କାହିଁ କଷ୍ଟ କରି ପୋଲିସ କି ଫୋନ କରିବ କହିଲ ମାମୁଁ ପୋଲିସ ଆସିବ କହିବ ଏ ତୁ ମଦ ପିଇଛୁ ମୁଁ କହିବି ତାପରେ ତୁ ଜୁଆ ଖେଳିଛୁ ହଁ ଖେଳିଛି ତାପରେ କହିବ ମାମୁଁ ଟଙ୍କା ଗୁଡ଼ା ତୁ ବର୍ବାଦ କରିଦେଲୁ ହଁ କରିଛି ତାପରେ କହିବ ବୋଉ କହିଲା ତୁ ସାଲା ଚୁତିଆଟା ମାମୁଁକୁ ଖୁନ କରିଦେବା ପାଇଁ ବସିଛୁ ମାମୁଁ ତୋତେ ଜମା ସମ୍ପତ୍ତି ଦବନି ଏତେ କଥା ହବ କାହିଁକି ପୋଲିସ ଆସିବ କାହିଁକି ମୋତେ ମାରିବ କାହିଁକି ତା ଅପେକ୍ଷା ତମେ ମୋତେ ମାର ମାମୁଁ ମାର ରଞ୍ଜିତ ମାର ବୋଉ କହିଲା ମୁଁ ସାଲା ଚୁତିଆଟା ଭୁଲ କରିଛି ତମେ ମୋତେ ମାର ତୁ ଜାଣି ତ ଭୁଲ ବୁଝିପାରୁଛୁ ତ ତମର ଆଉ କିଛି କହିବାର ନାହିଁ ନା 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 ରଞ୍ଜିତ ବୋଉ କହିଲା ପୁଣି ମୁଁ ସାଲା ଚୁତିଆଟା ଭୁଲ କରିବି ପୁଣି ମଦ ପିଇବି ପୁଣି ଜୁଆ ଖେଳିବି ସେ ମଦ ଭାଟିବାଲା ହରିସାଉ ତମକୁ କହିବ ଏତେ କଥା ହବ କାହିଁକି ମାମୁଁ ତମେ ମୋ କାନ ମୁଣ୍ଡାକୁ ଦିଟାରେ ବିନ୍ଧ କଷିଦିଅ ରଞ୍ଜିତ ମାର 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 ମାମୁଁ ତମେ ମତେ ମାଇଲ ମାମୁଁ ବୋଉ କହିଲା ମୁଁ ସାଲା ଚୁତିଆ ଚକା ଚକା ମହୁରୀ ମାମୁଁ ଘର ଚଉରୀ ମାମୁଁ ମତେ ମାଇଲେ ବୋଉ କହିଲା ମୁଁ ସାଲା ଚୁତିଆଟା ଦୁଧ ଭାତ ଖାଇବି ବୋଲି ଦୁଧ ଭାତ ମାମୁଁ ମର୍ଡର କରିବୁ ନା କଣ ମାମୁଁ ଘର ଦୁଧ ହାତ ଶିକା ନ ଛିଣ୍ଡିଲେ ହାତକୁ ଆସେ